ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ା ସହରର ନିଚ ଘରେ ମନରେଗା ମେଡ୍ କ୍ଷେତ୍ର ମାଝିଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ମାଣ୍ଡିବିସି ମନରେଗା ମେଡ୍ ଶ୍ରୀ ମାଝିଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଧରିଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ସହରର ରାଣୀଗୁଡ଼ା ସ୍ଥିତ ଘରେ ଟଙ୍କା ସହିତ ଭିଜିଲାନ୍ସ ଧରିବା ପରେ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଭିଜିଲାନ୍ସ କର୍ତ୍ତୃପକ୍ଷ। ଅପରପକ୍ଷରେ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଭିଜିଲାନ୍ସ ଅତିରିକ୍ତ ଏସ୍ପି ଓ ଇନ୍ସପେକ୍ଟର ତରୁଲତା ବେହେରା। ସେ ସୁସ୍ଥ ହେବା ପରେ ଅଧିକ ତଦନ୍ତ କରିବ ଭିଜିଲାନ୍ସ। ତାଙ୍କ ଘରେ ଭିଜିଲାନ୍ସ ଟିମ୍ ଜଗିଛନ୍ତି। ସେ ସୁସ୍ଥ ହେବା ପରେ ଘର ସହିତ ଅନ୍ୟାନ୍ୟ ସମ୍ପତ୍ତି ଅନ୍ୱେଷଣ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ମାଣ୍ଡିବିସି ପଞ୍ଚାୟତରେ ମନରେଗା ଯୋଜନାରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା ମାପଚୁପ କରି ବିଲ୍ କରିବା ପାଇଁ ଏହି ଲାଞ୍ଚ ନେଉଥିବା ସୂଚନା ମିଳିଛି। ମନରେଗା ଏକ ଶ୍ରମଭିତ୍ତିକ ଯୋଜନା ହୋଇଥିବା ବେଳେ କିଭଳି ସେଥିରେ ମଧ୍ୟ ଦୁର୍ନୀତି ଓ ଅନିୟମିତତା ହେଉଛି ଏହି ଘଟଣା ଏକ ଉଦାହରଣ ମାତ୍ର। ଧରାପଡ଼ିଥିବା ଯନ୍ତ୍ରୀ ଶ୍ରୀ ଚୌଧୁରୀଙ୍କ ନାମରେ ପୂର୍ବରୁ ମଧ୍ୟ କଲ୍ୟାଣ ସିଂହପୁର ବ୍ଲକରେ ଅଭିଯୋଗ ରହିଥିଲା, ଆଉ ଏବେ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ସେ ଇଞ୍ଜିନିୟର ସାର୍ ବର୍ତ୍ତମାନ ପାଖାପାଖି ଷ୍ଟେବୁଲ୍ ଅଛନ୍ତି। ଆମର ECG ହେଇନି, ତଥାପି ବ୍ଲଡ଼୍ ପ୍ରେସର ନର୍ମାଲକୁ ଆସିଲା। ଫାଷ୍ଟ ବ୍ଲଡ଼୍ ପ୍ରେସର ଟିକେ ଅଧିକା ହୋଇଯାଇଥିଲା, ଆଉ ବର୍ତ୍ତମାନ ବ୍ଲଡ଼୍ ପ୍ରେସର ଷ୍ଟେବୁଲ୍ ହୋଇଯାଇଛି, ଆଉ ଅକ୍ସିଜେନ୍ ବି ଏବେ ନର୍ମାଲ୍ ଅଛି। ବର୍ତ୍ତମାନ ECG ପାଇଁ ଆମେ ଆଡ଼ଭାଇସ୍ କରୁଛୁ। ହେଲେ ସାର୍ କେତେବେଳେ ରେଡ୍ ଆରମ୍ଭ ହେଲା, କେତେବେଳେ ସରିବ ସାର୍, ଆଉ ଚାଲିଛି କି ରେଡ୍ ସାର୍? ହେଲେ କ'ଣ କ'ଣ ସବୁ ସାର୍ ଜବତ ହେଲା? ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।